ଏକୁଟିଆ ଡର ମାଡୁ ନାହିଁ। ମୁଁ ସାଙ୍ଗରେ ଯିବି। ଚାଲ ପହଞ୍ଚେଇ ଦବା। ଆସିଛି ଏକା ଯିବି ମୁଁ ଏକା। ତାଙ୍କର ଯାହା ଭୁଲ ହେଇଛି ତାକୁ କ୍ଷମା କରିଦିଅନ୍ତୁ। ଆପଣ ଚାହିଁଲେ ସବୁଦିନ ପାଇଁ ଗାଁ ଛାଡ଼ି ଆମେ ଚାଲିଯିବୁ। ଆପଣ ସେଦିନ ମତେ ଚିର ସୀମନ୍ତିନୀ ହେବାକୁ ଆଶୀର୍ବାଦ ଦେଇଥିଲେ। ଆଜି ସେଇ ସିନ୍ଦୁର ମୋର ବିପଦରେ ଆପଣଙ୍କ ଗୋଡ଼ ତଳେ ବଢୁଛି। ଆପଣ ତାକୁ ଉଦ୍ଧାର କରନ୍ତୁ। ଆପଣ ତାକୁ ଉଦ୍ଧାର କରନ୍ତୁ। ଉଦ୍ଧାର କରନ୍ତୁ। ତାକୁ ତ ପରେ ଉଦ୍ଧାର କରିବି, ଆଗ ତତେ ଉଦ୍ଧାର କରି ସାରେ। सीता कौन या भीतर बाहर चुप तू कितने खेलना कितने खेलो कितने खेलो तो दियो छुई हरिबल भाई ये सीता मु भल कि नहीं देखी छी Hey, stop! I say stop now! Stop! सोना कोर करेगा